କଂଗ୍ରେସ ଦଳରେ ବହୁତ ଉତ୍ଥାନ ପତନ ଦେଖି ଦେଖିକିରି ଆମେ ଆସିଛୁ ଛାତ୍ର ଜୀବନ। 69 ଥର ଡିଭିଜନ ହୋଇଥିଲା କଂଗ୍ରେସ, ସେତେବେଳେ ବହୁତ ଲୋକ ଛାଡ଼ିକି ଯାଇଥିଲେ, ପୁଣି କଂଗ୍ରେସ ଫେରିଥିଲା, ପୁଣି 77 ପରେ ପୁଣି କଂଗ୍ରେସ ସେମିତି କିଛି ଲୋକ ଛାଡ଼ିକି ଯାଇଥିଲେ, ପୁଣି ସେତେବେଳେ ଅସୁର ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପୁଣି କଂଗ୍ରେସ ଆସିଥିଲା। 90 ପାଖାପାଖି 89-90 ପୁଣି ଦଳ ଛାଡ଼ିକିରି କିଛି ଲୋକ ଯାଇଥିଲେ, ପୁଣି 91 କଂଗ୍ରେସ ସରକାର ଗଠନ କରିଥିଲା। ସେଥିପାଇଁ କିଛି ଲୋକ ଛାଡ଼ିକି ଯାଆନ୍ତି ମଝିରେ ମଝିରେ, ଯା ନିଜର ସ୍ୱାର୍ଥ ପାଇଁ ସେମାନେ ଯାଆନ୍ତି, ଯେଉଁମାନେ ଦଳ ପାଇଁ କିମ୍ବା ଦେଶ ପାଇଁ କାମ କରନ୍ତି ଦଳ ଛାଡ଼ିକିରି ଯାଆନ୍ତି ନାହିଁ। ଏତେଦିନ ପର୍ଯ୍ୟନ୍ତ ଦିଆଯାଇଥିଲା କଂଗ୍ରେସ, ସେମାନେ କ'ଣ ନ ପାଇଛନ୍ତି? ସମସ୍ତେ କଂଗ୍ରେସ ଦଳ ତ ଦେଇଛି ନା, ମନ୍ତ୍ରୀ କଲେ, ଜେନେରାଲ ସେକ୍ରେଟେରୀ କଲେ, ମାନେ ଚିଫ୍ ମିନିଷ୍ଟର ପଦ ଦେଲେ, ସବୁକିଛି ଦେଲେ କଂଗ୍ରେସ ଦଳ। ଠିକ୍ ଅଛି, ନିଜର ସ୍ୱାର୍ଥ ପାଇଁ ସେମାନେ ଛାଡ଼ିଲେ ଅଲଗା କଥା, କଂଗ୍ରେସର ଭୁଲ ତ୍ରୁଟି ଦେଖିକି ଛାଡ଼ିବାଟା ଏଇଟା କେବଳ ବାହାନା ଗୋଟେ, ଅନ୍ୟ କଥା କିଛି ନୁହଁ। ସେଥିପାଇଁ କିଏ ଗଲେ ଆସିଲେ ବର୍ତ୍ତମାନ ଯେଉଁଟା କହୁଛନ୍ତି କିଛି କ୍ଷୟକ୍ଷତି ହେବ କି ନାହିଁ, ଆମେ ସଦାବେଳେ ଚାହୁଁଛୁ ସମସ୍ତେ ରୁହନ୍ତୁ ବୋଲି। ଗାନ୍ଧୀ ପରିବାର କେବେ କହିନାହାନ୍ତି ଯେ ତୁମେ କଂଗ୍ରେସ ଛାଡ଼ିକି ଚାଲିଯାଅ କାହାକୁ, ସେହି ପ୍ରକାର ସମସ୍ତେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଛାଡ଼ିକି ଯାଉଛନ୍ତି। ସେଥିପାଇଁ ଦଳର ଏମିତି କିଛି ଫରକ ପଡ଼ିବ ନାହିଁ, ଏବଂ ପୁଣି ଆଉ ଥରେ କଂଗ୍ରେସ ମାଡ଼ିକରି ଚାରିଆଡ଼େ ଆସିବ ରାହୁଲ ଗାନ୍ଧୀ ନେତୃତ୍ୱରେ, କିଛି ଅସୁବିଧା ନାହିଁ। ରାହୁଲ ଗାନ୍ଧୀ ଆଗରୁ ସଭାପତି ଥିଲେ, ଆମ ଦଳ ତରଫରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ପୁଣି ରାହୁଲ ଗାନ୍ଧୀ ଆସନ୍ତୁ ଏବଂ NIIC ର ସଭାପତି ଭାବେ ଫେର୍ ଦାୟିତ୍ୱ ନିଅନ୍ତୁ। ତାଙ୍କ ସମୟରେ ବି 3-3 ରାଜ୍ୟରେ କଂଗ୍ରେସ ଆସିଥିଲା, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ, ଛତିଶଗଡ଼ରେ ଆସିଥିଲା। ସେ ସମୟରେ ସେ ଜଣେ ଦକ୍ଷ ଯୁବକ, ଦକ୍ଷ ନେତା, ଆମେ ସମସ୍ତେ ତାଙ୍କୁ ମାନିକରି ଅଛୁ। ଆମେ ସମସ୍ତେ ଅନୁରୋଧ କରୁଛୁ ଆଉ ଥରେ ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ସଭାପତି ଭାବେ NIIC ର ଦାୟିତ୍ୱ ନିଅନ୍ତୁ, ଏବଂ ଆଗାମୀ ନିର୍ବାଚନକୁ ସେ ହିସାବରେ ତାଙ୍କ ନେତୃତ୍ୱରେ ଫେସ୍ କରାଯାଉ। ସମସ୍ତେ ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ, ସବୁ ଷ୍ଟେଟ୍ର ସମସ୍ତେ ଆମେ ସମସ୍ତେ କହିବୁ ଯେ ଆପଣ ହୁଅନ୍ତୁ ଆଜ୍ଞା ବୋଲି ଦାବି କରିବୁ। ସମସ୍ତଙ୍କର ଦାବି ଯଦି ଗ୍ରହଣ କରିବେ ଦେଖିବା କ'ଣ ହେଉଛି। ଆଜି CWC ବୈଠକ ଅଛି, ଦେଖାଯାଉ CWC ବୈଠକର ନିଷ୍ପତ୍ତି ପରେ କ'ଣ ହେଉଛି, ତାପରେ ଜଣାପଡ଼ିବ। ନିଶ୍ଚିତ ଭାବରେ CWC ତ ହାଏଷ୍ଟ ବଡି ଅଫ୍ ଦ କଂଗ୍ରେସ ପାର୍ଟି, ସେଠି ବସିଲା ପରେ ସମସ୍ତଙ୍କର ଭ୍ୟୁ କ'ଣ ଆସୁଛି ସେଟା ଜଣାପଡ଼ିବ। ଯାହା ଗାନ୍ଧୀ ଫ୍ୟାମିଲି ଡିସାଇଡ଼୍ କରିବେ ଆମେ ସେଟାକୁ ମାନିକରି, କିନ୍ତୁ ଆମର ଦାବି ହେଉଛି, ଆମର ରିକ୍ୱେଷ୍ଟ ହେଉଛି, ଆମେ ଅନୁରୋଧ କରୁଛୁ ରାହୁଲ ଗାନ୍ଧୀ ନେତୃତ୍ୱ ନିଅନ୍ତୁ ଆଉ ଥରେ ସଭାପତି ଭାବେ। ଏନିଥିଙ୍ଗ, ଥ୍ୟାଙ୍କ ୟୁ। ଯଦି ରାହୁଲ ଗାନ୍ଧୀ ନ ହେଉଛନ୍ତି ଏବଂ ତାଙ୍କ ସ୍ଥାନରେ ଆଉ ଯିଏ ବି ASCC ପ୍ରେସିଡେଣ୍ଟ ହେବେ, ପୁଣି ଦଳ କେମିତି ତାଙ୍କୁ ନେଇକି ଚାଲିବ? ଏଇଟା ବହୁତ ଲୋକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଅଶୋକ ଗେହଲଟଙ୍କ ନାଁ ଆସୁଛି, କମଲନାଥଙ୍କ ନାଁ ଆସୁଛି, ବହୁତ ସିନିୟର ଲିଡ଼ରଙ୍କ ନାଁ ଆସୁଛି, ଯେଉଁମାନେ ବର୍ତ୍ତମାନ ଯଦି ଗାନ୍ଧୀ ପରିବାରରୁ କେହି ନ ହେଉଛନ୍ତି ଏମାନେ ବି ASCC ପ୍ରେସିଡେଣ୍ଟ ହେଇପାରନ୍ତି ବୋଲି, ଯଦି ଏମାନଙ୍କ ଭିତରୁ କିଏ ପ୍ରେସିଡେଣ୍ଟ ହେବେ ତାଙ୍କୁ ପୁଣି ସମସ୍ତେ ମିଶିକି ଦଳକୁ କେମିତି ମୋବିଲାଇଜ୍ କରିବେ? BJPକୁ ଡର କେବଳ ଗାନ୍ଧୀ ପରିବାର, ସେଥିପାଇଁ ସେମାନେ ଲାଗିଛନ୍ତି ଯେ କେମିତି ନ ହୁଅନ୍ତୁ ସେମାନେ। ତେଣୁକରି BJPକୁ ଯଦି ଟକ୍କର ଦେବାର ଅଛି ସାରା ଭାରତବର୍ଷରେ, ତାହେଲେ ଗାନ୍ଧୀ ପରିବାର ଛଡ଼ା ଅନ୍ୟ କିଏ ନେତୃତ୍ୱ ନେଲେ ମାନେ ଅସୁବିଧା ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ରାହୁଲ ଗାନ୍ଧୀ ସଭାପତି ହୋଇକି ନେତୃତ୍ୱ ନିଅନ୍ତୁ ଏବଂ ସେ ଲଢ଼େଇ କରନ୍ତୁ BJP ସହିତ, ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ପୁଣି ଶାସନକୁ ଆସିବ ସେଣ୍ଟରରେ, ସେଥିପାଇଁ ସେ ଚେଷ୍ଟା କରନ୍ତୁ। ଏଇଟା ଆମର ଦାବି। ନିଶ୍ଚିତ ଭାବରେ 100 ବର୍ଷର ଦଳ କ'ଣ ମାନେ ଭାବୁଛନ୍ତି ନା, ଏଠି ସେମାନେ ଦୁଇଟା ଥିଲେ କେମିତି ଆସିଗଲେ ଯେ ସରକାର, ସେମାନେ କେମିତି ରିଭାଇଭ୍ କରିପାରିଲେ? ସେଥିପାଇଁ ସବୁ ଦଳ ତାଙ୍କର ନୀତି ଥାଏ, ତାଙ୍କ ଷ୍ଟ୍ରାଟେଜି ଥାଏ, ସେମାନେ ସେ ଷ୍ଟ୍ରାଟେଜି, ଆମର କଂଗ୍ରେସ ଦଳର ଯେଉଁ ଷ୍ଟ୍ରାଟେଜି ଅଛି ଆମେ ସେହି ହିସାବରେ ଯିବୁ, ସେହି ହିସାବରେ ଯାଇକରି କାମ କରିବୁ। ଗାନ୍ଧୀ ଫ୍ୟାମିଲି ନେତୃତ୍ୱ ନେଲେ ଯାଇକରି କଂଗ୍ରେସ ମାନେ ଆସିବ ଆଗକୁ, ସବୁ ଷ୍ଟ୍ରେନ୍ଥ ନେଇଯାକ ସମସ୍ତେ ଏକ ଭାବରେ କାମ କରିପାରିବେ। ଥ୍ୟାଙ୍କ ୟୁ।